ওই চেষ্টার জন্য প্রেসিডেন্ট আমরা আজকে ধরেন সকালবেলা 10 দিন গেল আমার কিছু দাবি পূরণ হয়ে গেল আমার প্রভাবী কর্মকারী করবা কর্মকারী সমাধান করলে ଆଉ ଆଜି ଆମେ 10 ଦିନ ପରେ ବି ଆମର କୌଣସି କାର୍ଯ୍ୟରେ କରିଛୁ ଆମ ପିଜିଡିଓ ମ୍ୟାଡାମ ଆଜି ଛତୁଆ ବଣ୍ଟନ କରିବା ଲାଗି ପଠେଇଛନ୍ତି ଛତୁଆ ଗାଡ଼ିକେ ଆଉ ତାପରେ ୱାର୍ଡ ମେମ୍ବର ରିସିଭ୍ କରିଛନ୍ତି ଯେତେବେଳେ ୱାର୍ଡ ମେମ୍ବର ରିସିଭ୍ କରିଛନ୍ତି ପଚାରିବାକୁ ବିଡିଓ ଆଜ୍ଞା ଆମକୁ କହିଛନ୍ତି ବୋଲିକରି ଅଣଶୀତ ବୋଲି କହୁଛନ୍ତି ଆମେ ଆଜି ବିଡିଓ ଆଜ୍ଞାକୁ ଲିଖିତ ଆକାରରେ ଦେଇଛୁ ପିଜିଡିଓ ମ୍ୟାଡାମକୁ ବି ଲିଖିତ ଆକାରରେ ଦେଇଛୁ ଯଦି ଛତୁଆ ବଣ୍ଟନ କାଲି ହେଉଛି ଆମେ ବିଡିଓ ଅଫିସରେ ବି ତାଲା ପକାବୁ ଆଉ ଆମର ଆଇସିଡିଏସ୍ ଅଫିସରେ ବି ତାଲା ପକାବୁ ବୋଲି ଆମେ ଏତିକି ସମସ୍ତେ ଭାବିଛୁ। বর্তমান